Hey guys, welcome सब to my YouTube channel Babushan Suman lifestyle. तो फ्रेंड्स, रात गई, बात गई, लड़कियों की बात आ गई। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯାହା ମୁଁ କହିଲି, ତ ଆଜିର ଭିଡ଼ିଓଟା ହେଉଛି ଝିଅମାନଙ୍କ ଆଜିକାଲି ଲାଇଫଷ୍ଟାଇଲ୍। ତ ଆଜିକାଲି ଲାଇଫଷ୍ଟାଇଲ୍ରେ ଯେଉଁ ଝିଅମାନେ ବଞ୍ଚୁଛନ୍ତି, ମାନେ କେତେ ଝିଅଙ୍କ କଥା କହିଲେ ହସିବେ ଆଉ କେତେ ଝିଅଙ୍କ କଥା କହିଲେ କାନ୍ଦିବେ। ଆଉ ଆଜିକାଲି ଝିଅମାନେ କ'ଣ ଭାବୁଛନ୍ତି ଜାଣିଛ ନା? ନିଜକୁ କିଏ ହିରୋଇନ୍, କିଏ ସୁପ୍ରିୟା, କିଏ ଏଲିନା, କିଏ ବର୍ଷା, କିଏ କ'ଣ ଭାବନ୍ତି। କିନ୍ତୁ ସବୁ ହେବାକୁ ଚାହିଁଲେ ୱାର୍କ କରିବାକୁ ପଡ଼େ। ମୁଁ ଯେମିତି ମାନେ ଗୋଟେ ସଚ୍ଚା ୟୁଟ୍ୟୁବର୍ ହେବା ପାଇଁ ମୁଁ ଯେମିତି ଆଜିକାଲି ୱାର୍କ କରୁଛି, ଆପଣମାନେ ତ ଦେଖୁଛନ୍ତି। ଆଉ ଆଜିକାଲି ଝିଅ ବି କାହାକୁ ବିଶ୍ୱାସ କରିବାଟା ସାଙ୍ଗେ ସାଙ୍ଗେ ମୁସ୍କିଲ। କାହାକୁ କାହା ସହ ମିଶିବେ, କାହା ସହ ଗପିବେ, ତାପରେ ଯାଇକି ସେମାନଙ୍କ ବିଶ୍ୱାସ ଆସିବ। ନଥିଲା ଯାଏଁ କେବେ ଆସିବନି। ମୁଁ ସେମିତି ଫିଲ୍ କରିଛି, ମୁଁ ବି ଜାଣିଛି। ଆଉ ଝିଅମାନଙ୍କୁ ଫାଷ୍ଟରେ ସେମାନଙ୍କ ଲାଇଫ୍, ମାନେ this is career first, ସେଇଟା ହିଁ ଦରକାର ଆଜିକାଲି ଯାହା ଯୁଗ ଜମାନା ହେଲାଣି। ଆଉ ସେକେଣ୍ଡରେ ଯେଉଁ ଝିଅମାନେ ବି ଅଛନ୍ତି, ସେମାନଙ୍କୁ ସେମାନଙ୍କର ପ୍ରଫେସନାଲ୍ ଯାହା ବି ହେଲେ କ'ଣ ବି ସେମାନେ ପଢ଼ିକି ବା ଆଗକୁ ଯିବେ, ଜବ୍ ଫବ୍ କରିବେ। ଆଜିକାଲି ଝିଅମାନଙ୍କୁ ସେଇଟା ହିଁ ଇଚ୍ଛା। ଯେଉଁ ଝିଅମାନେ ସେକେଣ୍ଡ ଇଚ୍ଛାଟା କରୁନି, ସେଇଟା ସବୁଠୁ ଭଲ। କାରଣ ସେମାନେ ବି ଚାହୁଁଛନ୍ତି, ମୁଁ ବି ଗୋଟେ ଭଲ ପାଠ ସାଠ ପଢ଼ିକି ମାନେ ଗୋଟେ ଭଲ ମଣିଷ ହେବି, ଆଗକୁ ଯିବି, ଲାଇଫ୍ କରିବି। ସେଇ ଝିଅ ହିଁ ଭଲ। ଆଉ ଯେଉଁମାନେ ନିଜ କ୍ୟାରିୟରକୁ ଦେଖିକି ମାନେ ଅନ୍ୟ ରାସ୍ତାରେ ଯାଆନ୍ତି, ଯେଉଁ ଛାଡ଼ନ୍ତୁ, ସେଇ କଥା ଗୁଡ଼ାକ ଏଇ ଏଥିରେ କହିଲେ ହେବନି। ସେଇ ଝିଅମାନଙ୍କୁ, ସେଇ ଝିଅମାନଙ୍କର କଥା କହିବାଟା ମୋ ପାଇଁ ଆଦୌ ଉଚିତ ନୁହେଁ। ମୁଁ କି ସେମାନଙ୍କର କଥା ମୁଁ ଆପଣମାନଙ୍କୁ କହିବି ନା, ଯାହାକି ଆପଣମାନଙ୍କୁ ଶୁଣିଲେ ବି ଖରାପ ଲାଗିବ। ଆଉ ଆଜିକାଲି ଝିଅମାନଙ୍କର ଇଗୋ ବେଶୀ ଥାଏ। ଇଗୋ ବୁଝୁଛନ୍ତି ନା? ଇଗୋ, ଇଗୋ ବେଶୀ। ତା ବି ଏତେ ଇଗୋ ଉଚିତ କରିବା ଠିକ୍ ନୁହେଁ। ମାଇଣ୍ଡ ପାଇଁ ବି ଟିକେ ପ୍ରୋବ୍ଲେମ୍। ଆଉ କିଏ କେତେବେଳେ କ'ଣ କହିଦିଏ, ସେ କଥାକୁ ନେଇ ରାଗିକି ଆଜିକାଲି ଝିଅମାନେ ବି କ'ଣ ମାନେ କରିଦିଅନ୍ତି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ। ବଟ୍ ସେଇ ଭୁଲ କରନ୍ତୁ ନାହିଁ। ଯାହା ବି ହେଲେ ବି ଟିକେ ଭାବି ଚିନ୍ତି ଯାହା ବି ହେଲେ କରନ୍ତୁ, ଆଉ ଆପଣଙ୍କ ପାଇଁ ବି ଭଲ ରହିବ। ଆଉ ଯାହା ବି ହେଲେ ବି ବୁଝି ବୁଝି କରିବାକୁ ପଡ଼େ। ବଟ୍ ଏହା ନୁହେଁ ଯେ ମାନେ ମନକୁ ଯାହା ଆସିଲା ତା ନାହିଁ କରିଯିବ ଖରାପ କାମ। ଛା ବାସ୍, ଏଗୁଡ଼ା ଭାବିଲେ କ'ଣ କ'ଣ ହେଇଯାଏ। ବୁଝିଲେ ଆଜିକାଲି ଝିଅମାନଙ୍କ ଲାଇଫଷ୍ଟାଇଲ୍ କେମିତି? ଆଉ କାଲି ଆଉ ଆଜିକାଲି ଝିଅ ଅଛନ୍ତି କେତେଜଣ, ପ୍ରପର୍ଟି ପାଇଁ ବି ପୁରା ମାନେ ଏତେ ସଉକ ଯେ ସାଇକୋ ପରି ପ୍ରପର୍ଟି ପାଇଁ ବି ପୁରା ଏତେ ଟେନସନ୍ ଥାଉଛନ୍ତି। କାହା ସହ ନାହିଁ, କାହା ସହ ଯାହା ବି ବ୍ରେକଅପ୍ କରିଦେଉଛନ୍ତି, ପଳାଉଛନ୍ତି। ଏମାନଙ୍କ କରିବା ଦ୍ୱାରା କ'ଣ ହେଉଛି? ବାପା ମାଆଙ୍କ ଇଜ୍ଜତ ନଷ୍ଟ ହେଉଛି ନା, ଆଉ କ'ଣ ହୁଏ କୁହନ୍ତୁ? ଏ ଦ୍ୱାରା କରିବା ଦ୍ୱାରା ବାପା ମାଆଙ୍କ ନାଁ ହିଁ ଖରାପ ହୁଏ, ଆଉ କିଛି ହୁଏ ନାହିଁ। ଆପଣଙ୍କ ନାଁ ଖରାପ ହେବ, ଆପଣଙ୍କ ବାପାଙ୍କ ନାଁ ଖରାପ ହେବ, ଆପଣ ଯେଉଁଠି ଯେଉଁ ଜାଗାରେ ରହୁଥିଲେ ସେଇ ଜାଗା ନାଁ ଖରାପ ହେଲା। କ'ଣ ମିଳିଲା ଏଥିରୁ? ଭଲ କାମ କଲେ ହୁଅନ୍ତାନି? ଏଇଗୁଡ଼ା କାମ କରିକି କ'ଣ ଫାଇଦା? ଆଜିକାଲି ଝିଅମାନେ ବୁଝିପାରିଲେ ତ ଆପଣମାନେ? ମୁଁ କହୁଛି ବୋଲି ମୋତେ ମନା ନାହିଁ, ମୋତେ ଗାଳି ଦିଅନ୍ତୁ, ମୋତେ ଯାହା ବି କହନ୍ତୁ। ମୁଁ ଆପଣଙ୍କୁ ଗୋଟେ ଗୋଟେ ଜିନିଷ ଜାଣିବେ ବୋଲି ମୁଁ ପୁରା କ୍ଲିଅରଲି କହୁଛି ସେଇ କଥାଟା। ଆଉ ଏହା ନୁହେଁ ଯେ ମୁଁ ଆପଣମାନଙ୍କୁ ଖରାପ କିଛି ଶିଖଉଛି। ଯାହା ବି ହେଲେ ଆଉ ପ୍ରପର୍ଟି ପାଇଁ ବି କେବେ ଏତେ ଏମିତି ପଇସା ପଇସା ଲୋଭରେ କେମିତି ଏମିତି ହୁଅନ୍ତୁନି। ପଇସା ମଣିଷକୁ ହିଁ ବଞ୍ଚାଏ ଯେମିତି, ମାରେ ସେମିତି ପଇସା। ପଇସା ହେଲେ ଆଜିକାଲି ଦୁନିଆରେ ପଇସା ପାଇଁ ବି କେତେ ୱାର୍କ କରିବାକୁ ପଡ଼େ। କଷ୍ଟ କଲେ ଯାଇକିରି ଦୁଇ ପଇସା ଇନକମ୍ କରିବେ, ଘରେ ବସି ଶାନ୍ତିରେ ଖାଇବେ। ଯାହା ବି ହେଲେ ଆଉ ଆଜିରେ ତ ଜାଣିଲେ ଆପଣମାନେ ଝିଅମାନଙ୍କ ଲାଇଫଷ୍ଟାଇଲ୍ କେମିତି। ସେମିତି ଝିଅମାନଙ୍କ ପରି ଆପଣମାନେ ବି ହୁଅନ୍ତୁନି। ମୋର ଯିଏ ଯିଏ ଲାଇଫଷ୍ଟାଇଲ୍ ଦେଖୁଛନ୍ତି, ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ବଟ୍ ଆଜିକାଲି ଝିଅମାନଙ୍କ ପରି ହୁଅନ୍ତୁନି। ଆରାମରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖାଇ ପିଇକି ଆଉ ଭଲ ପାଠ ପଢ଼ିକି ଆଗକୁ ଯାଆନ୍ତୁ। ବଟ୍ ଆଉ ସେଇ ଖରାପ ଲାଇନ୍ରେ ଯାଆନ୍ତୁନି। ଆଉ ଝିଅମାନଙ୍କ ଲାଇଫଷ୍ଟାଇଲ୍ ବି ଟିକେ ଟିକେ ଚେଞ୍ଜ କରନ୍ତୁ। ମାନେ ଯେଉଁ ଯେଉଁ ଝିଅମାନେ ବି ଅଛନ୍ତି ସେମିତି ମୋର ମୋର ଦେଖୁଛନ୍ତି, ମୁଁ ତ ସେମାନଙ୍କୁ କିଛି କହିନି। ମୋର ଯେଉଁମାନେ ବି ଅଛନ୍ତି ସେମାନେ ଟିକେ ଭଲ। ଆଉ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ଟିକେ ଲାଇଫଷ୍ଟାଇଲ୍ ପୁରା ଟିକେ ଚେଞ୍ଜ କରନ୍ତୁ। ସାଦା ସିଧା ହେଇଯାଆନ୍ତୁ, ପୁରା ସିମ୍ପଲ୍। ଦେଖିବେ ଆପଣଙ୍କ ଲାଇଫ୍ଟା ପୁରା କେତେ ଷ୍ଟ୍ରଗଲ୍ ହେଇଯିବ ଆଉ ଆପଣଙ୍କ ଲାଇଫ୍ ବି ଭଲ ଚାଲିବ। ମୁଁ ମିଛ କହୁଛି, ସତ କହୁଛି, ମୁଁ ଜାଣିନି। ମାନେ ଆପଣମାନେ ଯଦି ଯେତେବେଳେ ନିଜେ ନିଜ ଲାଇଫ୍କୁ ଗଢ଼ିବେ, ସେତେବେଳେ ଜାଣିବେ ଆପଣମାନଙ୍କ ଲାଇଫ୍ କେମିତି ଷ୍ଟ୍ରଗଲ୍ ହେଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ମଧ୍ୟରେ ମୁଁ ଆପଣଙ୍କ ପାଇଁ ଏମିତି ଭିଡ଼ିଓ ନେଇକି ଆସିବି। ଯଦି ଯଦି ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ କିଛି ଭୁଲ ଥାଏ ତ ମୋତେ ମାଫ କରିଦେବେ। ଆଉ ଯାହା ବି କହିଥିବି କିଛି ମୋର ଭୁଲ ଥାଏ, ମାଫ କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ ବାବୁସାନ ବୟ ସୁମନ।